ଚମକିଲେ ହିଟମ୍ୟାନ୍ ରୋହିତ ଶର୍ମା। ଛକ୍କା ମାରିବାରେ ଇତିହାସ ରଚି ଜବରଦସ୍ତ ଚର୍ଚ୍ଚାରେ ବର୍ତ୍ତମାନ ରୋହିତ ଶର୍ମା। ଗତକାଲି ଭାରତ ନେଦରଲ୍ୟାଣ୍ଡ ବିପକ୍ଷ ବିଶ୍ୱକପର ଅନ୍ତିମ ଲିଗ୍ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିଲା। ସେମିଫାଇନାଲ ଖେଳିବା ପୂର୍ବରୁ ଏହି ଶେଷ ଲିଗ୍ ମ୍ୟାଚ୍ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଆଇସିସି ଦିନିକିଆ ବିଶ୍ୱକପରେ ସବୁଠାରୁ ଅଧିକ ଛକ୍କା ମାରିବା ରେକର୍ଡ ବର୍ତ୍ତମାନ ରୋହିତ ଶର୍ମାଙ୍କ ନାଁରେ। ଏହା ପୂର୍ବରୁ ଗୋଟିଏ ବର୍ଷରେ ସବୁଠାରୁ ଅଧିକ ଛକ୍କା ମାରିବାର ରେକର୍ଡ ସାଉଥ ଆଫ୍ରିକୀୟ ବ୍ୟାଟର ଏ ବି ଡିଭିଲିୟର୍ସ 2015 ମସିହାରେ ତାଙ୍କ ନାଁରେ କରିଥିଲେ। ସେ ଗୋଟିଏ ବର୍ଷରେ 58ଟା ଛକ୍କା ମାରିଥିଲେ। ତାଙ୍କ ପଛରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ୱେଷ୍ଟଇଣ୍ଡିଜ୍ ବ୍ୟାଟର କ୍ରିସ୍ ଗେଲ୍। ତାଙ୍କ ନାଁରେ 56ଟା ଛକ୍କା ମାରିବାର ରେକର୍ଡ ଅଛି। କିନ୍ତୁ ବିଶ୍ୱକପରେ ଇତିହାସ ରଚିଲେ ରୋହିତ ଶର୍ମା। ଆଉ ଗୋଟିଏ ଛକ୍କା ମାରି ଡିଭିଲିୟର୍ସଙ୍କ ରେକର୍ଡ ଭାଙ୍ଗିଲେ ରୋହିତ। କିନ୍ତୁ ଗତକାଲିର ଏହି ଲିଗ୍ ମ୍ୟାଚ୍ରେ ରୋହିତ ଗୋଟିଏ ଛକ୍କା ମାରି ଡିଭିଲିୟର୍ସଙ୍କ ରେକର୍ଡକୁ ଅତିକ୍ରମ କରି ନମ୍ବର ୱାନ୍ ସିକ୍ସର କିଙ୍ଗ ହୋଇଛନ୍ତି। ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସବୁଠାରୁ ଅଧିକ 59ଟା ଛକ୍କା ମାରିବାର ରେକର୍ଡ ବର୍ତ୍ତମାନ ରୋହିତ ଶର୍ମାଙ୍କ ନାଁରେ।